ସଜ ହେବାରେ ବ୍ୟସ୍ତ ଲାଗିଯାଇଛନ୍ତି। କିଆଡ଼େ ଯିବ କି? କୋଉ ମେଳା ହଉଛି କି? ମୁଁ ନ ଗଲେ ମେଳା ଅଧୁରା ହେଇଯିବନି। ମେକଅପ୍ ଯେଉଁମାନେ ମେକଅପ୍ ଦରକାର ସେମାନଙ୍କୁ ଟିକେ ସମୟ ଦରକାର ନା, ତେଣୁ ତୁମେ ଏବେ ମେକଅପ୍ ହଉଛ, ମୋର ମେକଅପ୍ ଦରକାର ନାହିଁ। ଆମ ପୁଅମାନଙ୍କର କ'ଣ ମେକଅପ୍ ଦରକାର କି? ଆଉ ସବୁଯାକ ପାଉଡର ମାଖି ନେଲ ନା କି? ଏତେ କୁରା ଦେଲ ମତେ କଳା ଦେଖାଯିବନି? ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଲୁଣି ମେଳା ଯିବା ପାଇଁ। ରାଜାବାବୁ ରେଡି ହେଉଛନ୍ତି, ଦେଖନ୍ତୁ। ସେ ମତେ କହୁଥିଲେ ଏବେ, କିନ୍ତୁ ସେ ନିଜେ ରେଡି ହେଇପାରୁନାହାନ୍ତି, ଦେଖନ୍ତୁ ତାଙ୍କର କେତେ ଲେଟ୍ ହେଉଛି। ବହୁତ ଜୋରରେ ଗରମ ଲାଗୁଛି। ଏବେ ଆମେ ଆସି ମେଳା ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ କେତେ ସାରା ଭିଡ଼ ହେଇଛି। ଆଉ ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ, ମାନେ ସେଇ ନଦୀ ମଝିରେ ହିଁ ଏଇ ମେଳା ହେଉଛି, ଯେଉଁଟାକି ବଲାଙ୍ଗୀର ମହୋତ୍ସବ। ଦେଖନ୍ତୁ ଏଇଠି କେମିତିକା ଲେଖା ହେଇଛି, କାଶ୍ମୀର ମାଂସ ମୁଢ଼ି। ଆରେ ଆମର ଏଇ ତ ମୟୂରଭଞ୍ଜ, ଏଇଠି କୋଉଠି ଆସିବ କାଶ୍ମୀରର ମାଂସ ମୁଢ଼ି? ଏଇଠି ଦେଖନ୍ତୁ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ସେପଟକୁ ଦେଖିବା, ସେପଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ହେବ, ତା'ର ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆହେ ନିଧ ସଇଳ
ଦେଖନ୍ତୁ ପିଲାଟି ନର୍ଭସ୍ ହେଇ ତାର ଷ୍ଟେପ୍ ସବୁ ଭାଙ୍ଗିଯାଉଛି। Thank you.
work it. I put my thing down, flip it and reverse it. দেখুন তো যাও সব খাই সারি মতো খালি নলটা দৌছেন ये तो थिला मयूरभंज बलांगी महोत्सव माने बालीमेला आपण मन को केमती लागला आपण मन कमेंट करि नियाते जणेबे आ जो माने मो चैनल को सब्सक्राइब करनांते दया करि से माने मो चैनल को सब्सक्राइब कर देबे मो चैनल ना हला रुनुरा चाबी पडी कपल एबे मो रखुची बाय।